ଭୁବନେଶ୍ୱରରେ ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ କେସେସ୍ ଚାଲିଛି ରୋଡ଼ରେ, ମୁଁ ତା'ର ଗୋଟେ ଭିକ୍ଟିମ୍ ଆଉ ମୁଁ ସେଇ ଘଟଣା ବିଷୟରେ ଏଇଠି ସେୟାର କରିବାକୁ ଚାହୁଁଛି। 29 ତାରିଖ ଦିନ ମୁଁ ଭୁବନେଶ୍ୱର ପହଞ୍ଚିଥିଲି ବସ୍ରୁ। ମୋତେ ସିଆର୍ପି ଛକରେ ଓହ୍ଲାଇବାର ଥିଲା। ମୁଁ କଣ୍ଡକ୍ଟରଙ୍କୁ କହିଥିଲି, କିନ୍ତୁ ବୋଧେ ସେ ଶୁଣିପାରୁନଥିଲେ, ତ ସେ ମୋତେ ଛକର ଟିକେ ଆଗରେ ଛାଡ଼ିଦେଲେ। ବହୁତ କମ୍ ବାଟ ଥିବ ଛକରୁ। ତ ମୁଁ ଚାଲି ଚାଲି ଛକ ଯାଏଁ ପହଞ୍ଚିଲି। ସକାଳ 5:30ରୁ 6 ହେଇଥିବ। ଜମା ବି ଅନ୍ଧାର ନଥିଲା, ପୁରା ଡେ ଲାଇଟ୍ ଥିଲା। ମୁଁ ଛକରେ ପହଞ୍ଚିଲି ତ ଗୋଟେ ଲୋକ ଛିଡ଼ା ହେଇଥିଲା ସେଇଠି ବୁଲେଟ୍ରେ, ଗୋରା ହେଇକି, ମାସ୍କ ପିନ୍ଧିଥିଲା, ହେଲମେଟ୍ ପିନ୍ଧିଥିଲା। ସେ ମୋତେ ଦେଖୁଥିଲା କିଛି ଟାଇମ୍ରୁ। ତାପରେ ମୋତେ ଡାକିଲା ଯେବେ ମୁଁ ତାକୁ କ୍ରସ୍ କରିବାକୁ ଯାଉଥିଲି। ବହୁତ ଭଦ୍ର ଭାବେ ଡାକିଲା କି "ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ କି?" ତ ମୋତେ ଲାଗିଲା କି ସେ ବୋଧେ କାହାକୁ ନେବାକୁ ଆସିଛି, କାରଣ ପାଖରେ ହିଁ ବସ୍ ଷ୍ଟପ୍ ଥିଲା। ତ ମୁଁ ଗଲି ତା ପାଖକୁ, ବୋଧେ ତାଙ୍କୁ କିଛି ଅସୁବିଧା ହେଇଥିବ। ସେ ମୋତେ ପଚାରିଲେ କି ଆପଣ କେଉଁଠି ଓହ୍ଲେଇଲେ? ମୁଁ କହିଲି, ଏଇ ପାଖରେ, ଏଇଠି ମୁଁ ବସ୍ରୁ ଓହ୍ଲେଇଲି ଆଉ ଚାଲିକି ଆସିଲି। ତାପରେ ସେ ନିଜ ପ୍ରାଇଭେଟ୍ ପାର୍ଟ ମୋତେ ଦେଖେଇଲା। ବହୁତ ଅଭଦ୍ର କଥା କହିଲା, ମୁଁ ଝାଡ଼ା କରିଦେଇଛି, ମୁଁ ପାଡ଼ି ଦେଇଛି, ଏମିତି କିଛି କହିଲା। ସେତେବେଳେ ମୁଁ ବୁଝି ଯାଇଥିଲି କି ମୋତେ ୟା କଥା ଶୁଣିବା କଥା ନାହିଁ, ମୋତେ ଫେରିକି ପଳାଇବା କଥା। କିନ୍ତୁ ତାପରେ ସେ ମୋତେ ତା ପ୍ରାଇଭେଟ୍ ପାର୍ଟ ଦେଖେଇଲା, ଯେଉଁଟା ଦେଖିକି ମୁଁ ବହୁତ ଡରିଗଲି।